नमस्कार अर्गस ग्राउंड जीरो लाइव को स्वागत करुछि निवेदिता दर्शक बंधु प्रति वर्ष केतेबेले बात्या केतेबेले बन्या एभली प्रतिटी क्षेत्र में प्राकृतिक विपर्जयर सामना करबाको पड़ुछि ओडिसावासी को विशेष करी जो जिला गुड़ी को रही आप भद्रक कथा कहतु बालेश्वर कथा कहतु निकट में जितेबाला बात्या आसीतला यह क्षेत्र अनेक मात्रा प्रभावित होता भद्रक एवं बालेश्वर किंतु जिते बर्षा दिन आसे सेतेबेले भी लोकों चिंता बढ़े एथिपाई जे जेते जो सब नदीकूल अंचलवासी रही नदी जिते पानी जलस्तर वृद्धि पाए सेठाकर अंचलवासी चिंता बढ़ाऊ जहाँ वर्तमान समय सूचना रही है सुवर्णरेखा विपद संकेत छुई जलस्तर अर्थात बालेश्वर जिलार सुवर्णरेखा नदी तलिया अंचल बनिया आशंका देखाई जलेश्वर राजघाट जो आप देखिए तेज विपद संकेत 10.36 मीटर टपिच आज सका सतटा सुधा जदि आप सूचना जहाँ आम पाखे रही सका सतटा सुधा बन्यापा विपद संकेत 10.45 मीटर उपर प्रवाहित होने सुवर्णरेखा बना आशंका देखाई बालियापाड़ ब्लक तलिया अंचल विशेषकर जो जी रही बालियापाड़ ब्लक रही जो तलिया अंचल रही कुदमान सिंह सूर्यपुर गुणपुर आठवटिया सुंगमुह विष्णुपुर अस्ती मधुपुर पा पशि रास्ता बुड़ी चित्र सामना को आसूँ सीधा सख बालेश्वर जलेश्वर नहीं चलुँ आम प्रतिनिधि गोपबंधु साहू आम सहित जोड़ परवर्त समय प्रकाश सहित मत जोड़े कि गोपबंधु पाखक प्रथम जावाक चाहिए गोपबंधु सुवर्णरेखा जितेबले विशेषकर कलस्तर विपद संकेत टपिला सका सतटा सुधा जे आम पाखे सूचना रही सका सतटा सुधा जी जलस्तर रही अर्थात सका सतटा सुधा 10.45 मीटर उपर प्रवाहित होता बर्तमान स्थित कौन जलस्तर बर्तमान के देखते निवेदिता जो भाया कह सुवर्णरेखार जो राजघाट ठार डेंजर लेवल जहाँ रही 10.36 ता बर्तमान पार हो बर्तमान रहा 10.62 पहुँचला तेज जो कह बालियापाड़ ब्लक पांचटी पंचायत जो तलिया अंचल रही बर्तमान पाघर में बनाया जदि आम कह सब अंचल गत इयर्स बनिया होता लुणीपा माड़ आसला से जो लोक मैंने अंटा सड़की उठुणु पुणी बनार सम्मुखीन होते तेज सीधा सड़क अच्छा स्थानीय बासिंदा से मैं प्रतिक्रिया नाप चाहिए आज्ञा देखुं के गाँ सब बर्तमान पाघेर अच्छी सब बर्तमान जीवास सब टप है कौन कह गाँटा आम आज तीन टाइम कुदमान सिंह गाँ तीन टा वार्ड पूरा संपूर्ण पाघेर अच्छी आज्ञा संपूर्ण पाघेर पानी बहुत जोर मारूँ समस्त डर लगुच हाँ ये बर्षा बात्या गला बात्यार समस्त घर फर सब तो कच्चा घर मानते असुविधा अच्छा पुणी बनिया आसीगला टोटाली समस्त घर नहीं बुढ़े बुढ़े पा सब होलानी तेनाली ओके तबे प्रकाश का पाखक नहीं चलुच्छे बालेश्वर प्रतिनिधि प्रकाश महांती आम पाखे अच्छा प्रकाश सुवर्णरेखा जोबले पानी विपद संकेत छुईला कौटना कौटि बन्या आकलन को एड़ा जाए नपे बनार संभावना को एड़ा जाए नपे स्थिति कौन बर्तमान समय रे बर्तन देखते निवेदिता जो भाव जो सुवर्णरेखार बना आसी अर्थात ये कौन वर्षा द्वारा नुहे जो ऊपर मुंडे जो दुईट ब्यारेज गोटे हूँ गालुडी आ गए हूँ चांदिली डैम्र जो जल निष्कासन गोटे चांदिली डैम 10 गेट और चांदिली गोटे गेट और गालुडी ब्यारेज रु 10 गेट खोला फल जो सुवर्णरेखा नदी जो बना आसी एथेर बालेश्वर जिले में 4 ब्लक कथा कह या प्रभावित होता है सब वाले गोटे हूँ बस्ता भोगराई जलेश्वर और बालियापाड़ तो ये 4 ब्लक जो सुवर्णरेखार बना आसे मैंने प्रभावित होता है किंतु बर्तमान सुधा सेमती किसी जो कर्तक कह कि बर्तमान जो वार्निंग लेवल अच्छी सुवर्णरेखार 9.34 डेंजर लेवल हूँ 10.36 कि जहाँ बर्तमान देखापा मिलूँ जो प्रेजेन्ट लेवल अच्छी दिन गोटे सुधा पाखापाखि 11 मीटर छुईबार जो आशा करवर्त समय अर्थात ऊपर ओली बा 4 समय पर ये पानी पुणी कमे बोला आशा करा तो बर्तमान जो देखिया भोगरे एवं बालियापाड़ ब्लक पाखापाखि 5-7 पंचायत रे जो अच्छी ये सुवर्णरेखा रे जो जल अच्छी जो जल पा आसी बना ये गाँ भर को पशिजी कितु किस समय पूर्व आम जो आम जो जरूरी कालीन जो अफिसर अच्छा इमरजेन्सी अफिसर आम सहित आलोचना करूँ एगे ये 4 ब्लक विडीओ मानक तहसिलदार मानक पूरा निर्देश दिखाई सब जिन नजर रखा सहित सहित जो जलसेचन विभाग रही जो दुर्बल नदी बंद कथा कहता स्क्वाड गठन कर सब जगह जो जगह दुर्बल अच्छी तो से सब जगह को से पूरा आलर्ट रखी तासह ये जो 5 पंचायत जो पा पशिच से तहसिलदार मैंने पूरा जो घटनास्थल से पूरा स्थित उपर
ଉପରେ ପୁରା ନଜର ରଖିଛନ୍ତି। ଯାହା ସୂଚନା ଦେଇଥିଲେ ଆମକୁ ଏମର୍ଜେନ୍ସି ଅଫିସର ଯେ ବର୍ତ୍ତମାନ ସେମିତି ଏଇ ଯେଉଁ ପାଣି ଆସିବା ଫଳରେ ଏମିତି କିଛି ସେମିତି ବଡ଼ ଧରଣର ବନ୍ୟା ପରିସ୍ଥିତି ସେଭଳିଆ ସୃଷ୍ଟି ହୋଇନାହିଁ। କିଛି ଗାଁରେ ଯେଉଁ ପାଣି ପଶିଛି ସେଥିପାଇଁ ପୁରା ପ୍ରଶାସନ ମଧ୍ୟ ତତ୍ପର ଅଛି। ତ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେଉଁ ବନ୍ୟା ଆସିଛି ତ ସେଥିପାଇଁ ସେଟାକୁ ଏନ୍ଡିଆର୍ଏଫ୍ କିମ୍ବା ଓଡ୍ରାଫ୍ର କୌଣସି ଟିମ୍ ପଠାଯାଇଛି କି? ତ ସେ କହିଥିଲେ ଯେ କି ନା ସେମିତି ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ ଯେଉଁଟାକି କି ଏନ୍ଡିଆର୍ଏଫ୍ କିମ୍ବା ଓଡ୍ରାଫ୍ ଟିମ୍କୁ ସେଠିକୁ ଆମେ ଆଲର୍ଟ କରିବୁ। ତଥାପି ଜିଲ୍ଲା ପ୍ରଶାସନ ନଜର ରଖିଛି ଯେହେତୁ ଏଇ ଦୁଇଟି ବ୍ୟାରେଜ୍ରୁ ପାଣି ଛଡ଼ାଯାଇଛି, ପାଣି ନିଷ୍କାସନ କରାଯାଉଛି, ତ ଇଏ ସାମାନ୍ୟ ସେଥିପାଇଁ ଡେଞ୍ଜର ଲେବୁଲ୍ କ୍ରସ୍ କରିଛି ଏବଂ ତାହା ଆସନ୍ତା ଉପରଓଳି ବା ପାଞ୍ଚଟା ପରେ ଧୀରେ ଧୀରେ ପାଣି କମିବ ଏବଂ ଯେଉଁ ପାଞ୍ଚଟି ଗାଁ ଯେଉଁ ପଞ୍ଚାୟତକୁ ପାଣି ପଶିଛି ତ ତାହା ଧୀରେ ଧୀରେ ସାମାନ୍ୟ ସ୍ଥିତିକୁ ଆସିବ। ନିବେଦିତା ପ୍ରକାଶ, ଆମ ପାଖେ ଯାହା ସୂଚନା ରହିଛି, ଆପଣ ଯଦି ଦେଖିବେ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳ, ବିଶେଷ କରି କୁଦ ମାନସିଂହ କଥା କୁହନ୍ତୁ, ସୂର୍ଯ୍ୟପୁର କଥା କୁହନ୍ତୁ, ଗୁଣପୁର କଥା କୁହନ୍ତୁ, ଆଠବାଟିଆ, ସୁଙ୍ଗମୁହଁ, ବିଷ୍ଣୁପୁର, ଅସ୍ତି, ମଧୁପୁରାରେ ପାଣି ବର୍ତ୍ତମାନ ରାସ୍ତା ଉପୁଡ଼ିଛି। ତେଣୁ ଯଦି ସମୟ ବଢ଼ିବା ସହିତ ପାଣିର ମାତ୍ରା ବଢ଼େ ଏବଂ ପାଣି ଯଦି ବେଶୀ ଜୋରେ ଆସେ ତେବେ ଯେଉଁ ରହିଛନ୍ତି ନଦୀକୂଳିଆ ଅଞ୍ଚଳବାସୀ ସେମାନେ ବି ପ୍ରଭାବିତ ହୋଇପାରନ୍ତି। ସ୍ଥାନାନ୍ତରଣ ପ୍ରକ୍ରିୟା କ'ଣ, ସେ ବାବଦରେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ? ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ସେ ଏମର୍ଜେନ୍ସି ଅଫିସରଙ୍କ ଠାରୁ ଯାହା ବୁଝୁଥିଲୁ ବା ତାଙ୍କ ସେ ଯାହା ସୂଚନା ଦେଉଥିଲେ ଏସବୁ ଜାଗାରେ ଚାରିଟି ବ୍ଲକ କଥା ଯେଉଁ କହିଲି, ବାଲେଶ୍ୱରର ଯେଉଁ ଚାରିଟି ବ୍ଲକ ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର, ତ ବର୍ତ୍ତମାନ ଭୋଗରାଇର ଦୁଇଟି ପଞ୍ଚାୟତରେ ଏବଂ ବାଲିଆପାଳରେ ଯେଉଁ ପାଞ୍ଚଟି ପଞ୍ଚାୟତରେ ଯେଉଁ କଥା କୁହାଯାଉଛି, ଯେଉଁ ସୁବର୍ଣ୍ଣରେଖା ନଦୀ ଜଳ ପଶିଛି ଏବଂ ଏ ଗାଁ ଗୁଡ଼ିକରେ ବର୍ତ୍ତମାନ ପାଣି ହେଇଛି ଏବଂ କିଛି ଯେଉଁ ଗାଁ ଗୁଡ଼ିକ କହିଲେ ଆପଣ ସେ ଗାଁ ଗୁଡ଼ିକର ରାସ୍ତାରେ ପାଣି ଚାଲିଛି, ତ ଏଥିଲାଗି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ସେଠି ଏକ ଯେଉଁ ତହସିଲଦାର ଏବଂ ବିଡ଼ିଓମାନେ ଅଛନ୍ତି ଏବଂ ସେ ଲୋକମାନଙ୍କୁ ଯେଉଁମାନେ ଏସବୁ ପାଣି ଘର ଭିତରକୁ ଆସୁଛନ୍ତି ସେମାନଙ୍କୁ ଉଚ୍ଚା ସ୍ଥାନକୁ ଯିବା ପାଇଁ ଯେଉଁ ସ୍ଥାନାନ୍ତର ହେବା ପାଇଁ ସେମାନଙ୍କୁ ସେଠାରେ ରହିକି ସେମାନେ ଟିମ୍ ଯେଉଁ ରହିଛନ୍ତି, ଯେଉଁ ସ୍କ୍ୱାଡ୍ ସ୍ୱତନ୍ତ୍ର ଗଠନ କରାଯାଇଛି, ସେ ଟିମ୍ ଗୁଡ଼ିକ ସ୍ୱତନ୍ତ୍ର ସେମାନଙ୍କୁ ଅଲଗା ଜାଗାକୁ ସ୍ଥାନାନ୍ତର କରୁଛନ୍ତି ଏବଂ ଉଚ୍ଚା ଦାନ ଜାଗାକୁ ନେଉଛନ୍ତି। ଏବଂ ପୁରା ଯେଉଁ କଥା କହୁଥିଲେ ଯେ କି ପୁରା ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ଠାରୁ ଆମେ ଯାହା କଥା ହେଇଥିଲୁ ସେ ମଧ୍ୟ କହୁଥିଲେ ଏଇ ଚାରିଟି ବ୍ଲକର ସମସ୍ତ ବିଡ଼ିଓ ଏବଂ ତହସିଲଦାରଙ୍କୁ ପୁରା କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ଯଦି ବନ୍ୟା ପାଣି ଅଧିକରୁ ଅଧିକ ଆସେ ବା ବଢ଼େ ଆଉ, କିନ୍ତୁ ଆଶା କରାଯାଉଛି ଯାହା ଯେଉଁ ଡେଞ୍ଜର ଲେବୁଲ୍ ଅଛି 10.36 ତା ଧୀରେ ଧୀରେ ଏବଂ ଦିନ ଗୋଟେ ପରେ ପାଣିର ଆଶଙ୍କା ଧୀରେ ଧୀରେ ଟିକିଏ ବଢ଼ିପାରେ ବା ପାଖାପାଖି 11 ମିଟର ଛୁଇଁପାରେ। ହେଲେ କିନ୍ତୁ ଯେଉଁ ପାଣି ଯେଉଁ ଗାଁ ଗୁଡ଼ିକ ବର୍ତ୍ତମାନ ପଶିଛି ସେସବୁ ଗାଁରେ ତହସିଲଦାର ବିଡ଼ିଓମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ କି ଯଦି ସେମାନେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ଉଚ୍ଚା ସ୍ଥାନକୁ ନେବା ପାଇଁ ବା ସ୍ଥାନାନ୍ତର କରିବା ପାଇଁ ପୁରା ଟିମ୍ ସେମାନେ ଗଠନ କରିଛନ୍ତି ଏବଂ ସେଠାରେ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଟିମ୍ ଯେଉଁ ଗଠନ ହେଇଛି ବା ସ୍କ୍ୱାଡ୍ ଯେଉଁ ଗଠନ ହେଇଛି ସେମାନେ ସେ ଲୋକମାନଙ୍କୁ ଉଚ୍ଚା ସ୍ଥାନକୁ ଯିବା ପାଇଁ କହୁଛନ୍ତି ଏବଂ ପ୍ରଶାସନ ତରଫରୁ ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ ପ୍ରକ୍ରିୟା ଚାଲିଛି। ଏବଂ ସୁବର୍ଣ୍ଣରେଖାର ପାଣି ଯେଉଁଭଳି ବଢ଼ିଛି ଏ ଛଅଟି ଯେଉଁ ଦୁଇଟି ବ୍ୟାରେଜ୍ରୁ, ଗୋଟେ ଚାନ୍ଦିଲି ଆଉ ଗୋଟେ ହେଉଛି ଗାଲୁଡ଼ି, ଯେଉଁ ଗାଲୁଡ଼ିରେ 10ଟି ଗେଟ୍ ଏବଂ ଚାନ୍ଦିଲିରେ ଗୋଟେ ଗେଟ୍ ଖୋଲାଯିବା ପରେ ଯେଉଁ ପାଣି ଆସିଛି ଏହା ଧୀରେ ଧୀରେ କମିଯିବ ବୋଲି ଯାହା ସେମାନେ ଆସିଛନ୍ତି, କିନ୍ତୁ ପ୍ରଶାସନ ମଧ୍ୟ ଏଥିପ୍ରତି ପୁରା ସଜାଗ ଅଛି। ତା ସହିତ ଆପଣ ଦେଖୁଛନ୍ତି ଆମେ ଯେଉଁ ଅଛୁ ଜିଲ୍ଲାରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ବି ସଜାଗ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛି, କିନ୍ତୁ ସେଭଳିଆ ବନ୍ୟା ପରିସ୍ଥିତି ଏମିତି ସୃଷ୍ଟି ହୋଇନାହିଁ ଯେଉଁ ଜାଗାକୁ ସେମାନଙ୍କୁ ଏତେ ଉଦ୍ଧାର କାର୍ଯ୍ୟ ପାଇଁ ଏମାନଙ୍କୁ ପଠାଯିବ, କିନ୍ତୁ ସେଠାରେ ବର୍ତ୍ତମାନ ତହସିଲଦାର ବିଡ଼ିଓମାନେ ରହିଛନ୍ତି, ଯେଉଁ ଲୋକମାନେ ପାଣି ଘେରରେ ବର୍ତ୍ତମାନ ଅଛନ୍ତି ସେମାନେ ନେଇଯାଉଛି ଏବଂ ଯେଉଁ ଶୁଖିଲା ଖାଦ୍ୟ ସେଠାରେ ମଧ୍ୟ ମହଜୁଦ ଥିବାର ଆମକୁ ସୂଚନା ଦେଇଛନ୍ତି। ନିବେଦିତା ପ୍ରକାଶ, ଆଉ ଗୋଟେ କଥା, ଇଏ ତ ଥିଲା ଯଦି ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଆସେ ପ୍ରଶାସନ ସଜାଗ ଅଛି, ଇଏ ତ ଥିଲା ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରାଯିବ, ଏବଂ ସବୁଠୁ ବଡ଼ କଥା ହଉଛି ପାଣି ତ ଶୁଖିଯିବ, ଲୋକ ସ୍ଥାନାନ୍ତର କରାଯାଇଥିବ, ପୁଣି ନିଜ ଘରକୁ ଫେରିବେ, ବିଟାମାଟିକୁ ଫେରିବେ, କିନ୍ତୁ ୟାରି ମଧ୍ୟରେ ଚାଷ ଜମି କଥା କୁହାଯାଉଛି, ଯେଉଁ ଚାଷ ଜମି ପ୍ରଭାବିତ ହେବ ସେ ନେଇ ପ୍ରଶାସନ ସଜାଗ ଅଛି, ତ ଯଦି ଚାଷ ଜମି ପ୍ରଭାବିତ ହୁଏ ଚାଷୀମାନଙ୍କୁ କେମିତି କ୍ଷତିପୂରଣ ଦିଆଯିବ, ଏ ବାବଦରେ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯଦି ଚାଷ ଜମି ପ୍ରଭାବିତ ହୁଏ? ନିଶ୍ଚିତ ଭାବେ ଆମେ ଏ ନେଇକି ପୁରା ଆମେ ଜିଲ୍ଲାପାଳଙ୍କ ସହିତ କିଛି କଥା ହଉଥିଲୁ, ଆମେ ପ୍ରତିକ୍ରିୟା ଆମେ ଚାହିଁଥିଲୁ, ଯେହେତୁ ଏକ ଭିସିରେ ସିଏ ଅଛନ୍ତି ତ ସେ ପ୍ରତିକ୍ରିୟା ଆମକୁ ଦେଇପାରିନଥିଲେ, କିନ୍ତୁ ଯାହା କହୁଥିଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଏ ଦିଗ ଉପରେ ପୁରା ନଜର ରଖିଛି କି ବନ୍ୟା ଦ୍ୱାରା ଲୋକ ପ୍ରଭାବିତ ହେବେ ତାକୁ ଦିଆଯିବ, ଏବଂ ଯେଉଁ ଚାଷ ଜମି ଆମେ ମଧ୍ୟ ପଚାରୁଥିଲୁ ସେଠାରେ ବିଭିନ୍ନ ଆଗେ ଭୋଗରାଇ ଏବଂ ବସ୍ତା, ବାଲେଶ୍ୱର, ଯେଉଁ ବାଲିଆପାଳ ଏବଂ ଜଳେଶ୍ୱର, ଏବଂ ଭୋଗରାଇ ଏବଂ ବାଲିଆପାଳରେ ବିଶେଷ କରି ପାନ ବରଜ ଗୁଡ଼ିକ ଅଛି, ତା ସହିତ ଯେଉଁ ବାଦାମ ଚାଷ କତିରୁ ଚିନାବାଦାମ କତିରୁ ଏଗୁଡ଼ା ସବୁ ଚାଷ କରାଯାଏ, ଯଦି ଏମାନେ ପ୍ରଭାବିତ ହୁଏ ସେମାନଙ୍କୁ ମଧ୍ୟ କ୍ଷୟକ୍ଷତିରେ ଆକଳନ କରିବା ପାଇଁ ବିଡ଼ିଓ ତହସିଲଦାରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଭଳି ଭାବେ ୟା ପୂର୍ବରୁ ବାତ୍ୟା ୟାସ୍ପୁର ଯେଉଁ ଆସିଥିଲା ତାଦ୍ୱାରା ସେଠି ପ୍ରଭାବିତ ହୋଇଥିଲେ, ଏବଂ ଯଦି ଏ ବନ୍ୟା ସୁବର୍ଣ୍ଣରେଖାରେ ପୁଣି ଆସେ ତ ନିଶ୍ଚିତ ଭାବେ ଏଥିରେ ଚାଷୀମାନେ ପ୍ରଭାବିତ ହେବେ, କିନ୍ତୁ ସେଥିଲାଗି ଜିଲ୍ଲା ପ୍ରଶାସନ ଏ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନେ ପ୍ରଭାବିତ ହେବେ ସ୍ଥାନାନ୍ତର ପ୍ରକ୍ରିୟାରୁ ଆରମ୍ଭ କରି ଫେଣେ ରିଷ୍ଟୋରେସନ କଥା ପ୍ରତି ଏବଂ ଜଳସେଚନର ଯେଉଁ ନଦୀ ବନ୍ଧ, ଦୁର୍ବଳ ନଦୀ ବନ୍ଧ କଥା, ଏସବୁ ଦିଗ ପ୍ରତି ମଧ୍ୟ ସେମାନେ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁ ଜାଗାରେ ଯଦି କୌଣସି ଏମିତି
ଅସୁବିଧା ନ ହୁଏ ବା ଯେଉଁ ଚାଷ ଜମିରେ ପାଣି ମାଡ଼ିବ ଯେଉଁ ଚାଷୀମାନେ କ୍ଷତି ହେବ ତୁରନ୍ତ ସେମାନଙ୍କୁ ଯାଇକି ସେଠାରେ ଅନୁଧ୍ୟାନ କରି ତାଙ୍କର କ୍ଷୟକ୍ଷତିର ଆକଳନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଯଦି କୁହାଯାଏ ତେବେ ପ୍ରଶାସନ ପୁରା ସଜାଗ ଅଛି, ଯଦି ବନ୍ୟା ପରିସ୍ଥିତି ଉପୁଜେ ତେବେ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରକାଶ ଫେରିବେ ଆପଣଙ୍କ ପାଖକୁ, ତେବେ ଗୋପବନ୍ଧୁ ସାହୁ ମଧ୍ୟ ଅଛନ୍ତି ଜଳସ୍ରୋତ ପ୍ରତିନିଧି, ଗୋପବନ୍ଧୁ ପାଖକୁ ମଧ୍ୟ ଫେରିବେ। ତେବେ ସମ୍ଭାବ୍ୟ ବନ୍ୟାକୁ ସ୍ଥିତିକୁ ନେଇ ଜରୁରୀକାଳୀନ ଅଧିକାରୀଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଆସୁନ ନଜର ପକାଇବା। ସୁବର୍ଣ୍ଣରେଖାରେ ତାର ଏବେ ପ୍ରେଜେଣ୍ଟଲି ଡେଞ୍ଜର ଲେବୁଲ ଉପରେ ଅଛି ପାଣି, କିନ୍ତୁ ସେଇଟା ଗ୍ରାଜୁଆଲ ବି ଆଉ ଟିକେ ବି ବଢ଼ିପାରେ, ମେ ବି ଆରାଉଣ୍ଡ 10.78 ମିଟର ଯାଇପାରେ। ସେଥିପାଇଁ ଆମର ଯେଉଁ ଆଫେକ୍ଟେଡ୍ ବ୍ଲକ୍ସ ତାର ଇମ୍ପାକ୍ଟ ଯେଉଁଟା ହବ, ଯେମିତି ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର, ଏହାର ତହସିଲଦାର ବିଡିଓ ମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଆଉ ବାଲିଆପାଳ ଭୋଗରାଇରେ କିଛି ଲୋ ଲାଇଂ ଏରିଆଜରେ କିଛି ପାଣି ବି ପଶିଛି ଗାଁରେ, କିନ୍ତୁ ସେମିତି ମାନେ ଅସୁବିଧା ଭଳିଆ ସିଚୁଏସନ୍ କିଛି ନାହିଁ। ଆଲର୍ଟ ଅଛନ୍ତି, ତହସିଲଦାର ମାନେ ଫିଲ୍ଡରେ ବି ଅଛନ୍ତି। ଆଉ ତାପରେ ଏଇଟା ଯଦିଓ ଏଇଟା ତାର ରାଇଜିଂ ଟ୍ରେଣ୍ଡ ଅଛି, କିନ୍ତୁ ଯେଉଁ ରେଟ୍ରେ ରାଇଜ୍ କରୁଥିଲା ସେ ରେଟ୍ ଏବେ କମିଛି ଗ୍ରାଜୁଆଲି, ସେଇଟା କିଛି ସମୟ ପରେ କନଷ୍ଟାଣ୍ଟ ହେଇକି ପୁଣି କମିଯିବ। ତେବେ ଯାହା ବର୍ତ୍ତମାନର ସ୍ଥିତି ତାକୁ ନେଇ ଜରୁରୀକାଳୀନ ଅଧିକାରୀ ଯାହା ପ୍ରତିକ୍ରିୟା ରଖୁଥିଲେ, ପୁରାପୁରି ସଜାଗ ଅଛି ପ୍ରଶାସନ କେମିତି ଆକୁ ମୁକାବିଲା କରାଯିବ। ସେତେଟା ବଡ଼ ଧରଣର ଯଦି ବନ୍ୟା ନ ହୁଏ, ଯଦି ବି ସେମିତି କିଛି ସ୍ଥିତି ଉପୁଜେ, ତେଣୁ ପ୍ରଶାସନ ପୁରାପୁରି ମୋଟାମୋଟି ଭାବେ ସଜାଗ ଅଛି। ପ୍ରକାଶଙ୍କ ପାଖକୁ ଫେରିବା ଏବଂ ଆଲୋଚନା କରିବା, କିନ୍ତୁ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଲଗାତାର ଭାବେ ଆମେ ଆଲୋଚନା କରୁଛନ୍ତି ସୁବର୍ଣ୍ଣରେଖାରେ ଯେତେବେଳେ ବିପଦ ସଙ୍କେତ ରହିଛି, ତେବେ ସ୍ଥିତି ଯାହା କହୁଛି ବର୍ତ୍ତମାନ ସମୟରେ, ଯଦିଓ ସେଭଳି ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉନି, କିନ୍ତୁ ଯେଉଁ ବ୍ଲକ୍ଗୁଡ଼ିକ ପ୍ରଭାବିତ ହେବ, ଆପଣ ବାଲେଶ୍ୱର ଭୋଗରାଇ କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ବସ୍ତା କଥା କୁହନ୍ତୁ, ଏହିସବୁ ବ୍ଲକ୍ ହୁଏତ ପ୍ରଭାବିତ ହୋଇପାରେ, ଯାହା ଜରୁରୀକାଳୀନ ଅଧିକାରୀ କହୁଥିଲେ। ପ୍ରକାଶଙ୍କ ପାଖକୁ ପୁଣି ଥରେ ଫେରିବି। ପ୍ରକାଶ, ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଜରୁରୀକାଳୀନ ଅଧିକାରୀ କହୁଥିଲେ ପୁରାପୁରି ପ୍ରସ୍ତୁତି ଅଛି ପ୍ରଶାସନ କେମିତି ମୁକାବିଲା କରାଯିବ, ଯଦି ବାସ୍ତବ ସୁବର୍ଣ୍ଣରେଖାରେ ବନ୍ୟା ଆସେ, ଯେମିତି ଆପଣ କହୁଥିଲେ ବଡ଼ ଧରଣ ଯଦିଓ ନ ହେଇପାରେ, କେଉଁ କେଉଁ ଅଞ୍ଚଳ ବିଶେଷ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ଦେଖାଯାଉଛି? ପ୍ରକାଶ, ଦେଖନ୍ତୁ ଆମେ ଯଦି କହିବା ଯେଉଁ ଚାରିଟି ବ୍ଲକ୍ କଥା କହୁଛି, ବସ୍ତା, ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର, ବିଶେଷ କରି ଯେତେବେଳେ ସୁବର୍ଣ୍ଣରେଖାର ବନ୍ୟା ଆସିଥାଏ ଜିଲ୍ଲାର ଭୋଗରାଇ ଏବଂ ବାଲିଆପାଳର ଯେଉଁ ଗାଁ ଗୁଡ଼ିକ ଅଛି, ତ ସେ ଗାଁ ଗୁଡ଼ିକରେ ପାଣି ପଶେ। ଯେଉଁ ଟାଇମ୍ ବର୍ତ୍ତମାନ ପାଖାପାଖି ଯେଉଁ 7ଟି ପଞ୍ଚାୟତ ରହିଛି, ଏ 7ଟି ପଞ୍ଚାୟତରେ ପାଣି ପଶେ, ଏବଂ ଏ ଯେଉଁ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଲେ, ବିଶେଷ କରି ବାଲିଆପାଳରେ ବେଶୀ କ୍ଷତି ପହଞ୍ଚାଇଥାଏ, ତା ପରବର୍ତ୍ତୀ ସମୟରେ ବସ୍ତା ଜଳ ଯେଉଁ ବସ୍ତା ଅଞ୍ଚଳ ଅଛି, ସେ ବସ୍ତା ଅଞ୍ଚଳରେ ମଧ୍ୟ କ୍ଷତି ପହଞ୍ଚାଏ। ଏବଂ ସବୁଠୁ କଥା ହେଉଛି ବଡ଼ କଥା, ଯେହେତୁ ଭୋଗରାଇ ପୁରା ଭୋଗରାଇ ଏବଂ ଜଳେଶ୍ୱର ସୁବର୍ଣ୍ଣରେଖା ପୁରା ନଦୀ ସମୟରେ ଯାଇଛି, ତ ସେଠିକାର ମଧ୍ୟ ତଳିଆ ଅଞ୍ଚଳ ବେଶୀ ବିଷୟ ପ୍ରଭାବିତ ହୁଏ। ବିଶେଷ କରି ସେଠିକାର ଯେଉଁ ଚାଷୀଙ୍କ କଥା କହିବା, ଆମେ ଯଦି ଯେଉଁ ଚିନାବାଦାମ ଏବଂ ଯେଉଁ ପାନ, ଏ ପାନ ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି ଏସବୁ ଅଞ୍ଚଳର, ତ ସେଥିପାଇଁ ଆମେ ମଧ୍ୟ ଜାଣିବା ପାଇଁ ଚାହିଁଥିଲୁ ଯେ କି ଯେଉଁ ଏଇ ଯେଉଁ ଅଞ୍ଚଳ ଯଦି ପ୍ରଭାବିତ ହୁଅନ୍ତି ଭୋଗରାଇ ଏବଂ ଜଳେଶ୍ୱର ଏବଂ ବାଲିଆପାଳ ବସ୍ତାର, ତ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି? ଯେମିତି କହୁଥିଲେ ତହସିଲଦାର ମାନେ ପୁରା ଫିଲ୍ଡରେ ବର୍ତ୍ତମାନ ଆଲର୍ଟ ଅଛନ୍ତି, ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତା ସହିତ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ନିଜେ ଖୁଦ ନିର୍ଦ୍ଦେଶ ଦେଇଛନ୍ତି ଯେ ଏସବୁ ଅଞ୍ଚଳର ତଳିଆ ଅଞ୍ଚଳର ଲୋକଗୁଡ଼ିକ ରହିଛନ୍ତି, ସେମାନଙ୍କୁ କେମିତି ସ୍ଥାନାନ୍ତର ହୋଇପାରିବ ବା ସେମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଲର୍ଟ କରାଯାଉଛି ବା ରଖାଯାଉଛି। ତ ଆଉ ଗୋଟେ କଥା ରହିଲା, ଯେତେବେଳେ ଯେଉଁ ଦୁର୍ବଳ ନଦୀବନ୍ଧ ଯେଉଁଗୁଡ଼ାକ ଅଛି, ସେ ନଦୀବନ୍ଧ ପାଇଁ ଇରିଗେସନ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଏବଂ ଗଠନ କରାଯାଇ ସେମାନଙ୍କୁ ପୁରା ସଜାଗ ରଖାଯାଇଛି, ଏବଂ ଯେଉଁ ଦୁର୍ବଳ ନଦୀବନ୍ଧ ଅଛି ସେ ନଦୀବନ୍ଧଗୁଡ଼ିକୁ ସମସ୍ତେ ବୁଲି ବର୍ତ୍ତମାନ ଏକ ଟିମ୍ ବା ଟିମ୍ ମାଧ୍ୟମରେ ସେମାନେ ସେଠାକୁ ପୁରା ବୁଲିକି ସେମାନେ ତାର ତଦାରଖ ମଧ୍ୟ ଦେଖାରେଖା ମଧ୍ୟ କରୁଛନ୍ତି। ଯଦି କହିବା ପାଖାପାଖି 4ଟି ବ୍ଲକ୍ ବିଶେଷ ପ୍ରଭାବିତ ହୋଇଥାଏ ଏବଂ କ୍ଷତି ମଧ୍ୟ ପହଞ୍ଚାଇଥାଏ ସବୁବେଳେ, କିନ୍ତୁ ଏ ଯେଉଁ କଥା କହୁଛି, ଯେହେତୁ ଚାନ୍ଦିଲି ଆଉ ଗାଲୁଡ଼ି ଡ୍ୟାମ୍ରୁ ପାଣି ଛଡ଼ାଯାଉଛି, ଗୋପବନ୍ଧୁ ଯେମିତି ପ୍ରକାଶ କହୁଥିଲେ ପ୍ରଶାସନ ପୁରା ସଜାଗ ଅଛି, ଜରୁରୀକାଳୀନ ଅଧିକାରୀ କହୁଥିଲେ ଯଦି ସମ୍ଭାବ୍ୟ ବନ୍ୟା ଉପୁଜେ, ଅର୍ଥାତ୍ ଯଦି ବଡ଼ ଧରଣର ବନ୍ୟା ଆସେ, ତଥାପି ବି ପ୍ରଶାସନ ପୁରା ପ୍ରସ୍ତୁତ ଅଛି ମୁକାବିଲା କରିବା ପାଇଁ। ତେବେ ଗୋପବନ୍ଧୁ, ଜାଣିବାକୁ ଚାହିଁବୁ ଯଦି ବନ୍ୟା ହୁଏ, କେଉଁ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇବ, ଏବଂ ଏଠାକାର ଲୋକ କେତେ ସଜାଗ ଅଛନ୍ତି, କାହିଁକିନା ପ୍ରତି ବର୍ଷ ବାଲେଶ୍ୱରବାସୀଙ୍କୁ ବାତ୍ୟା ବନ୍ୟା ସବୁକିଛିକୁ ସାମ୍ନା କରିବାକୁ ପଡ଼ୁଛି? ଦେଖନ୍ତୁ ନିବେଦିତା, ଯେଉଁଭଳି ଭାବେ ଯେଉଁ ଜରୁରୀକାଳୀନ ଅଧିକାରୀ ଯାହା ସୂଚନା ଦେଉଥିଲେ ଯେ ତହସିଲଦାର ବିଡିଓ ବାରମ୍ବାର ସେମାନଙ୍କୁ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ରିଆଲିଟି ଯଦି ଆମେ ଦେଖିବା, ଯେଉଁ ସ୍ଥାନୀୟ ଅଞ୍ଚଳ ଯେଉଁ ଆମ ସହିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଯେ ଆପଣଙ୍କ ପାଖରେ ସେଠି ଜରୁରୀକାଳୀନ ଯେଉଁ ବିଭାଗର ଅଛନ୍ତି ଅଧିକାରୀ ଅଛନ୍ତି, ସେ କହୁଛନ୍ତି ଯେ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ବାସ୍ତବରେ ଆପଣ କହୁଥିଲେ ପହଞ୍ଚୁନାହାନ୍ତି, କ'ଣ ଘଟଣା ସତ୍ୟତା କ'ଣ ରହିଛି? ନାଇଁ ସତରେ କେହି ଆସିନି, କାଲି ରାତିରୁ ବନ୍ୟା ଆସିଲାନି, ପାଣି ଆସିଲାନି,
प्रशासन केबे के आसी नांती ते पर्यंत के आसी नांती आज्ञा निवेदिता जो भले आबे सुनुले प्रशासन आसी नाही एवं अन्य प्रकार जदि आमे कहिबा जे पूर्व थर जो बात्या यस जन जते बेले सुवर्णरेखा रे लुणी पानी माड़ी आसी बनिया आइतला सेते बेले राती रो राती अधरे लोकन को अलर्ट कराइतला किंतु गत काली राती रे जो बेले आबे सुवर्णरेखा रो बनिया हबा ए नै कोनोसी लोकमानन को सूचना दिया जाय नै अन्य प्रकार जहाँ जदि आमे कहिबा वर्तमान जहाँ सुवर्णरेखा फोरकास्टिंग डिपार्टमेंट पाख पक्षरु जहाँ आम पाखरे सूचना रहिछि जो जो भाई अभी वर्तमान पानी स्तर बढ़ुच्छे अर्थात घंटा प्रति जहाँ बढ़ुच्छे 0.2 मीटर्स रे घंटा प्रति बढ़ुच्छे अति बेसी ता 10.85 छुईब परवर्त समय अर्थात संध्या 6 परे राजघाट थारे जलस्तर कमिबो किंतु आज रात जो भाई अभी कथा कहवा जदि 5 पंचायत बन्या जल प्रवेश कर गाँ मानक आहरी जल प्रवेश कर सका जो बालियापाल तलिया अंचल रही बालियापाल तलिया अंचल सब वर्तमान जलस्तर का सका पर जलस्तर कम सूचना रही दृश्य देखा लोक मैंने वर्तमान जो जाऊँच रास्तार जो पा रही आंठू उपर पा चलती बर्तमान बनिया जल प्रवेश कर लोक मैंने प्रतिक्रिया आम नाप चाहिए कौ भाई भाव विपद संकुल अवस्था से रास्ता पार हो घर आसा कौन कह देखुं नदी में स्रोत रही विपद संकुल विपद संकुल भाव आप आसुँ प्रशासन आपको सच सजा करे नहीं कि सत मध्य रही है सजा के नहीं हम आप मान आसु जंती ई बढ़िया बन्या पानी रे किछि सजा के नहीं हमर ना ना सजा वाले निजर मध्य कर्तव्य रही छि जे निज जीवन को केवल सुरक्षित रखिवे किंतु आप मान निज सरत रे आसु जंती सुरक्षित तो एंती आसे पड़ि छि सब दिन आ को करियो पुल हला परे भी एंती आसे पड़ि जा को करियो हम निश्चित भाबे आउ जन मध्य मौसा आछन तांकर हम प्रतिज्ञा न पाई जाइबा आगे आपन को घर सब बुढी आइ छि आजा हम घरटा होउछि झाड़ पिंपल बंधुघर को राउतापुर घर सब बनिया बुड़ी तेणु बर्तमान घर को जाते जल बुड़ी नपारिक फेरी आस जल बुड़ी फेरी आस निश्चित भाव निवेदिता शुणुले स्थानीय प्रतिनिधि जानते प्रति वर्ष बन्या संभावना देखुं तेज यार कौन समाधान ना प्रति वर्ष एमती ब्यारेज खोल पानी जमीब अंचल अधिकांश अंचलवासी जल घेर रही है यार कौन समाधान ना प्रशासन के चिंता करुच्छे लोकों पर कहीं आम देखुल विपद संकुल अवस्था जातायात कौन मार्केट तो जी जातायात तो करेंगे प्रशासन कौन चिंता प्रकट करनी बाबद प्रशासन को देखा जा दृश्य ओके प्रकाश का पक्ष को जीवा को चाहिए प्रकाश पुणि थे फेर भी आपण पाख प्रकाश प्रति वर्ष बन्या आसुची आपण जमी कहते ब्यारेज ये कौन सी उपर मुंडे वर्षा जो बन्या परिस्थिति उपजेनी ब्यारेज जिते बड़े खोल जाऊँच पा आसुची अंचलवासी जो मैंने अदिकूल अंचलवासी रही प्रभावित होती यार कौन समाधान ना कौन प्रशासन कौन ये बाबद चिंता प्रकट करूनी एत लोक जल घर रोच्च विपद संकुल अवस्था जातायात करूँ जहाँ चित्र आम देखुले देखते निवेदिता एने कि बारंबार जो स्थानीय मान अंचलवास अच्छा आम कह जो चारिट ब्लक कथा कह भोगराइ बस्ता बाल्यापाल और जलेश्वरी चारिट जो ब्लक रही ये सब साधारण जितने से बर्षा होनी डेम्रु पा छड़ जाऊ ये सब अंचल को पा पशे ये नहीं कि जो स्थायी प्रतिकार अर्थात जो नदी समुद्र नदी कूल नदी बंध गुड़िक दुर्बल अच्छी नीचा अच्छी तो सेगुड़िक उच्चा करके पा को अटकवाई ये अंचल स्थानीय अंचल विभिन्न समय लोक मैंने विभिन्न प्रकार प्रतिवाद कर स्वर उठाई जिला प्रशासन से बहुबार प्रतिश्रुति कि आसंता वर्ष समाधान हो प्रतिश्रुति पर प्रतिश्रुति दि जाऊँगी नदी बंध उच्चा कर विभिन्न जगह नदी जल प्रवेश करुच्छे विभिन्न गाँव मानक लोक मैंने नाई नथिया दुर्दशा शिकार होती कौटी अस्थायी भाव केवल माटी पक जाए पथर पेचिंग दि जाए कि स्थायी समाधान कराऊ कि बन्या जल को अटकवाई ये बंध को उच्चा कर स्थायी प्रतिकार करना केवल प्रति थर जिते जिला प्रशासन पक्ष को यह अभियोग आसे लोक मैंने प्रतिवाद करती जो स्थानीय जो अच्छा प्रशासन अधिकारी मैंने जाती प्रतिश्रुति दिखती यही बारंबार से मिथ्या प्रतिश्रुति दिखते स्थायी प्रतिकार करते ना जो कि प्रति थर जो बन्या वर्षा जल द्वारा हो कौन ब्यारेज रू डैम पा छड़ा द्वारा हो या द्वारा बन्या जल
ନଦୀ ବନ୍ଧକୁ ଡେଇଁ ଗାଁ ମଧ୍ୟକୁ ପ୍ରବେଶ କରେ ଏବଂ ପ୍ରତିବର୍ଷ ଏଭଳି ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହୁଅନ୍ତି, ବନ୍ୟା ପାଣିରେ ଭାସନ୍ତି ଏବଂ ଧନଜୀବନ ଯିବାରେ ମଧ୍ୟ ଲୋକଙ୍କର ବହୁବାର ନଜର ରହିଛି। ତ ଏହାଦ୍ୱାରା ଆମେ ଗୋଟେ କଥା କହିପାରିବା, ପ୍ରଶାସନ ଏଥିପ୍ରତି ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁ ଦୁର୍ବଳ ନଦୀ ବନ୍ଧଗୁଡ଼ିକ ଅଛି ବା ନିଚା ଅଛି ଯେଉଁ ବନ୍ଧଗୁଡ଼ିକ, ସେଗୁଡ଼ିକ ଉପରେ ଉଚ୍ଚା କରିବା ପାଇଁ ତା'ର ସ୍ଥାୟୀ ପ୍ରତିକାର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଇବା ଦରକାର। କିନ୍ତୁ ଯେଉଁ ଜନପ୍ରତିନିଧିମାନେ ବା ସ୍ଥାନୀୟ ଜନପ୍ରତିନିଧିମାନେ ରହୁଛନ୍ତି ସେମାନଙ୍କର ଗୋଟେ ପ୍ରକାର ଆନ୍ତରିକତା ଅଭାବ, ତା ସହିତ ଜିଲ୍ଲା ପ୍ରଶାସନର ମଧ୍ୟ ଆନ୍ତରିକତା ଗୋଟେ ପ୍ରକାର ଅଭାବ ଦେଖା ଦେଇଛି। ନିବେଦିତା ପ୍ରକାଶ, ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ ଯେତେବେଳେ ବିଧାୟକ ମାନେ ହୁଅନ୍ତୁ ଜନପ୍ରତିନିଧି ମାନେ ଯେଉଁମାନେ ଆସୁଥିବେ ଭୋଟ ସମୟରେ କମ୍ ସେ କମ୍ ଲୋକଙ୍କୁ ପ୍ରତିଶ୍ରୁତି ତ ଦେଉଥିବେ ନିହାତି, ଏବଂ ଯେତେବେଳେ ଏତେ ମାତ୍ରାରେ ଲୋକେ ପ୍ରଭାବିତ ହେଉଛନ୍ତି ଏ କିଛି ବାଲେଶ୍ୱର ପାଇଁ ନୂଆ ନୁହେଁ, କେତେବେଳେ ବନ୍ୟା କେତେବେଳେ ବାତ୍ୟା ଏମିତି ଅନେକ ଦୁର୍ବିପାକକୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼ୁଛି, ଏହାରି ମଧ୍ୟରେ ଯେତେବେଳେ ପ୍ରଶାସନିକ ଅଧିକାରୀ ଆସୁଛନ୍ତି ଆଉ ବିଶେଷ କରି ଜଳ ସମ୍ପଦ ବିଭାଗ, ଆପଣ ଯେମିତି କହୁଥିଲେ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ରହିଛି କେମିତି ମରାମତି କରାଯିବ ଏବଂ ଯେତେବେଳେ ପାଣି ଛଡ଼ାଯିବ ବନ୍ୟା ଆସିବ ନିଶ୍ଚୟ, ତା ପୂର୍ବରୁ କମ୍ ସେ କମ୍ ପ୍ରସ୍ତୁତି ଆରମ୍ଭ କରିବା ଦରକାର କି ନାହିଁ? ନିଶ୍ଚିତ ଭାବେ ନିବେଦିତା, ଦେଖନ୍ତୁ କିଛି ଦିନ ପୂର୍ବରୁ ଆମେ ଏକ ଖବର ମଧ୍ୟ ପ୍ରସାରଣ କରିଥିଲୁ ଯେ ବସ୍ତା ବ୍ଲକର ଯେଉଁ ଜଳକା ନଦୀ ଅଛି, ଯେ କି ଚିଲ୍ର ଦୁଃଖ ହୋୟାଙ୍ଗ ହୁଏ ଭଳି ଜଳକା ହେଉଛି ବାଲେଶ୍ୱରର ଦୁଃଖ, ଅର୍ଥାତ୍ ବସ୍ତା ଅଞ୍ଚଳରେ ବନ୍ୟା ସାମାନ୍ୟ, ଯେମିତି କୁହନ୍ତି କି ବେଙ୍ଗ ମୁତିଲେ ବନ୍ୟା ହୁଏ, ଜଳକାରେ ସେହି ପରିସ୍ଥିତି ହୁଏ ଏବଂ ସେଠାରେ ବହୁ ପ୍ରକଳ୍ପ ଆସୁଛି ଏବଂ ପ୍ରକଳ୍ପ ପାଇଁ ପ୍ରସ୍ତାବ ମଧ୍ୟ ଯାଉଛି, ଅନୁମୋଦନକୁ ଅପେକ୍ଷା କରୁଛନ୍ତି, ଯାହା ଆମେ ଜଳସେଚନ ସମ୍ପଦ ବିଭାଗର ଯେଉଁ ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସମସ୍ତ ପ୍ରକାର ଯେଉଁ ପ୍ରକଳ୍ପକୁ ବଢ଼ାଇବା ପାଇଁ ବା ଏ ଯେଉଁ ଦୁର୍ବଳ ନଦୀବନ୍ଧକୁ ପୁରା ସ୍ଥାୟୀ ଭାବରେ ମରାମତି କରିବା ପାଇଁ ଏସବୁ ପ୍ରକଳ୍ପ ଯାଇଛି, କେବେ ଅନୁମୋଦନ ହେବ ରାଜ୍ୟ ସରକାରଙ୍କ ତରଫରୁ ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। କେବଳ ଜଳକା କଥା ନୁହେଁ, ଆମେ ଦେଖିବା ଯେଉଁ ଜଳେଶ୍ୱର କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ବିଭିନ୍ନ ଜାଗାରେ ନଦୀବନ୍ଧ ଦୁର୍ବଳ ରହିଛି ଏବଂ ସେସବୁ ଜାଗାରେ ଗାଁ କେଉଁଠି ଗାଁ ମୁହାଁ ହେଉଛି ଏବଂ କେଉଁଠି ଗାଁ ଅଧେ ଗାଁ ସେଠାରେ ବିଭିନ୍ନ ନଦୀରେ ମଧ୍ୟ ଲିନ ହୋଇଯିବାର ମଧ୍ୟ ନଜର ରହିଛି ଏବଂ ଲୋକଙ୍କ ଜମି ଜାଗା ଘର ମଧ୍ୟ ନଦୀ ଭିତରକୁ ପଳାଇଯାଉଛି। ଏ ନେଇକି କେବଳ ଆମେ ଯେତେଥର ଖବର ପ୍ରସାରଣ କରୁଛୁ ବା ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଯେଉଁ ଜଳସେଚନ ବିଭାଗର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ପ୍ରକଳ୍ପ ପାଇଁ ଅନୁମୋଦନ ପାଇଁ ଯାଇଛି ଏବଂ ତାହା ଆସିଲେ ନିଶ୍ଚିତ ଏହା ସ୍ଥାୟୀ ପ୍ରତିକାର ହେବ ବା କାମ ହେବ, ଏଇଭଳି ପ୍ରତିଶ୍ରୁତି ସବୁବେଳେ ଦିଅନ୍ତି ଏବଂ କଥାବାର୍ତ୍ତା ଯାହା କରନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ସେଗୁଡ଼ିକ ନଦୀବନ୍ଧଗୁଡ଼ିକ ଦୁର୍ବଳ ନଦୀବନ୍ଧକ ଅସ୍ଥାୟୀ ଭାବେ ଯେଉଁଗୁଡ଼ା କୁହନ୍ତି, ଆପଣ ଦେଖୁଥିବେ ଆମେ ବିଭିନ୍ନ ସମୟରେ ଦେଖିଛୁ ବାଲି ବସ୍ତା ଏବଂ ବାଉଁଶ କିଳା ପୋତା ଯାଇ ଏସବୁର ପ୍ରତିକାର କରାଯାଏ, କିନ୍ତୁ ତାହା ସ୍ଥାୟୀ ପ୍ରତିକାର କେଉଁଭଳି ହେବ, ପଥର ପ୍ୟାଚିଂ କେମିତି ହେବ, ନଦୀବନ୍ଧକୁ କେଉଁଭଳି ଭାବେ ଉଚ୍ଚା କରାଯିବ, ଆଉ ବନ୍ୟା ଜଳର ନଦୀ ଜଳ ବନ୍ୟା ଜଳ କେମିତି ଗାଁ ଭିତରକୁ ପଶିବ ନାହିଁ, ଏ ନେଇକି କେହି ଦୃଷ୍ଟି ଦେଉନାହାନ୍ତି ବା ଏହାର ସ୍ଥାୟୀ ସମାଧାନ କେମିତି ହେବ ସେଥିପ୍ରତି ମଧ୍ୟ କାହାରି ନଜର ନାହିଁ। ଯେଉଁ ଆମେ କହୁଛୁ ଯେ କି ଯେଉଁ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି ବା ବିଧାୟକମାନେ ଅଛନ୍ତି, ସେମାନଙ୍କର ଗୋଟେ ପ୍ରକାର ଆନ୍ତରିକତା ଅଭାବ, କାମ କରିବାର ଅଭାବ, ଯେତେବେଳେ ନିର୍ବାଚନ ଆସେ ସେମାନେ ପ୍ରତିଶ୍ରୁତି ଦିଅନ୍ତି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖାନ୍ତି, ଏଥର ଆମେ ଜିତିଲେ ଏଇଟା କରିଦେବୁ ସେଟା କରିଦେବୁ ଏଭଳିଆ କଥା କୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଥାନ୍ତୁ ଯେତେବେଳେ ବି ଏଭଳିଆ ହୁଏ, ଆପଣ ବାଲେଶ୍ୱର ଜିଲ୍ଲା ଦେଖନ୍ତୁ, ବନ୍ୟା ବାତ୍ୟା ସବୁକୁ ବିଭିନ୍ନ ବିପର୍ଯ୍ୟୟ ଯେଉଁ ଆସେ ସେଗୁଡ଼ାକୁ ମୁକାବିଲା କରନ୍ତି, ଏଇଭଳି ଭାବେ ପାଣିରେ ଯିବା ଆସିବା କରିଥାନ୍ତି, ଗାଁ ଭିତରକୁ ପାଣି ହଠାତ୍ ପଶେ, ଜିଲ୍ଲା ପ୍ରଶାସନ କେତେବେଳେ ଜାଣିପାରେ ନାହିଁ, ଉପର ବ୍ୟାରେଜ୍ର ଅଲଗା ବ୍ୟାରେଜ୍ ଯେଉଁ ଚାନ୍ଦିଲି କଥା କୁହନ୍ତୁ, ଗାଲୁଡିହି କଥା କୁହନ୍ତୁ, ସେମାନେ ରାତିରେ ପାଣି ଛାଡ଼ି ଦିଅନ୍ତି, ହଠାତ୍ ପାଣି ଆସି ସୁବର୍ଣ୍ଣରେଖାରେ ପଶେ ଏବଂ ନଦୀ କଳିଆ ଲୋକମାନଙ୍କୁ ଭସେଇ ନେଇଯାଏ, ତ କେତେବେଳେ ଲୋକଙ୍କ ଘର ଭିତରେ ପାଣି ପଶେ। ତ ଯେଉଁ କଥା କହୁଥିଲେ ସ୍ଥାନୀୟ ଲୋକମାନେ ଯେଉଁଭଳିଆ କହୁଥିଲେ କି ଯେଉଁ ଆସୁଛନ୍ତି ସେମାନେ ଜାଣୁଛନ୍ତି ଏବଂ କେହି ସେମିତି ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳିଆ କାହାକୁ ଖବର ଦିଆଯାଇନଥିଲା, କିନ୍ତୁ ଆପଣ ଶୁଣିଥିଲେ ଆମେ ଯେଉଁ ଜରୁରୀକାଳୀନ ଅଫିସର ଅଛନ୍ତି ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ଏସବୁ ଚାରିଟି ଯେଉଁ ବ୍ଲକ ରହିଛି ବସ୍ତା ବାଲିଆପାଳ ଭୋଗରାଇ ଜଳେଶ୍ୱର, ଏସବୁ ବ୍ଲକର ସମସ୍ତ ବିଡ଼ିଓ ତହସିଲଦାରଙ୍କୁ ମଧ୍ୟ ପୁରା ଆଲର୍ଟ କରାଯାଇଛି, କିନ୍ତୁ ବାସ୍ତବ କଥା ଯଦି ଆମେ କହିବା, ଯେମିତି ଆମ ସହଯୋଗୀ ଯେଉଁ ଗୋପବନ୍ଧୁ କହୁଥିଲେ କି ବାସ୍ତବ କଥା ଯେ କି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିପାରୁନାହିଁ, କିନ୍ତୁ ଏହା ସବୁଠୁ ଗୋଟେ ବିଡ଼ମ୍ବନା। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଳସେଚନ ବିଭାଗ ଯେଉଁ ରହିଛନ୍ତି, ସେ ଜଳସେଚନ ବିଭାଗର ଯେଉଁ ଯନ୍ତ୍ରୀମାନେ ଅଛନ୍ତି, କେମିତି ଯେଉଁ ଦୁର୍ବଳ ନଦୀବନ୍ଧ ଗୁଡ଼ିକ ସ୍ଥାୟୀ ମରାମତି ହୋଇପାରିବ, ସ୍ଥାୟୀ ପ୍ରତିକାର ହୋଇପାରିବ, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ଭୋଗିବେ ନାହିଁ, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନିବେଦିତା ନିହାତି, ସ୍ଥାୟୀ ସମାଧାନ କ'ଣ, ସ୍ଥାୟୀ ପ୍ରତିକାର କ'ଣ, ୟା ବିଷୟରେ ମଧ୍ୟ ପ୍ରଶାସନ ଜଳସମ୍ପଦ ବିଭାଗ ଏମାନେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି ପ୍ରକାଶ। ଆଉ ୟାରି ମଧ୍ୟରେ ଯେତେବେଳେ ନିର୍ବାଚନ ଆସେ ପ୍ରତିଶ୍ରୁତିର ପାହାଡ଼ ଗଦା କରିଦିଅନ୍ତି ଜନପ୍ରତିନିଧିମାନେ, କିନ୍ତୁ ସ୍ଥିତି ଯଥା ପୂର୍ବମ୍ ତଥା ପରମ୍, ଅର୍ଥାତ୍ ବାଲେଶ୍ୱରବାସୀ ପ୍ରତିବର୍ଷ ଏମିତି ବାତ୍ୟା ବନ୍ୟାକୁ ସାମ୍ନା କରୁଛନ୍ତି ଏବଂ ନିଜେ ଶେଷରେ ଅଣ୍ଟା ଭିଡ଼ୁଛନ୍ତି, ପ୍ରଶାସନ ଯେତେବେଳେ ନିକଟରେ ପହଞ୍ଚୁନି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ମହାନ୍ତି, ଆମ ରିପୋର୍ଟର ସିଧାସଳଖ ବାଲେଶ୍ୱରରୁ ଯୋଡ଼ି ହେଇଥିଲେ, ଜଳେଶ୍ୱରରୁ ଆମ ପ୍ରତିନିଧି ଗୋପବନ୍ଧୁ ସାହୁ ମଧ୍ୟ ଯୋଡ଼ି ହେଇଥିଲେ। ସମୟ ସରିଛି, ଗ୍ରାଉଣ୍ଡ ଜିରୋ ଲାଇଭ୍ କୁ ଏଇଠି ରଖୁଛୁ, ନମସ୍କାର।